Hello everyone, Hare Krishna. ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଲା ଆଉ ମୁଁ ବର୍ଷାରେ ଟିକେ ଓଦା ହେଇକି ଆସିକି ଆଇସ୍କ୍ରିମ୍ ଖାଇଦେଲି। ଏଇ ଅଭ୍ୟାସଟା ମୋର ହଷ୍ଟେଲ ଟାଇମ୍। ବର୍ଷା ପାଗରେ ଆଇସ୍କ୍ରିମ୍ର ମଜାଟା ଯେଉଁମାନେ ଫିଲ୍ କରିଥିବେ, ସେଇମାନେ ହିଁ ଜାଣିଥିବେ। ଏଇ ଥଣ୍ଡା ପାଗର ମଜା ନେଲା ପରେ ଆମେ ଆଫ୍ଟରନୁନ୍ରେ ଯାଇ ପହଞ୍ଚି ଯାଇଥିଲୁ ମଧୁସୂଦନ ପାର୍କରେ। ପୁଅକୁ ମୁଁ ଏଇଠି ବେୟାର ଫୁଟ୍ରେ ନେଇଥିଲି, କାହିଁକି ନା ସେଇଠିକାର ଯେଉଁ ଟେକ୍ସଚର ସବୁ ଘାସର ଅଛି କି ଅନଇଭେନ୍ ସର୍ଫେସ୍ ଅଛି, ଯେଉଁଟା ବି ଯେମିତି ବି ସର୍ଫେସ୍ ସବୁ ଅଛି, ସେଇଟାକୁ ସେ ଟିକେ ଟଚ୍ କରିବ ଆଉ ସବୁ ଜିନିଷ ଫିଲ୍ କରିବ, ସେନ୍ସେସନ୍ଟା ତାର ଡେଭଲପ୍ ହେବ ବୋଲି ମୁଁ ତାକୁ ଖାଲି ପାଦରେ ସେଇଠିକୁ ନେଇକି ଯାଇଥିଲି। ସେଠିକି ଯାଇ ପହଞ୍ଚୁ ପହଞ୍ଚୁ ଦେଖିଲୁ କି ପିଲାମାନେ ସ୍କେଟିଂ କରୁଛନ୍ତି, ଆଉ ସେମାନଙ୍କୁ ଦେଖିଲେ ତ ଲାଗୁଥିଲା ଯେମିତି ସେମାନେ ପ୍ରଫେସନାଲ ହେଇଗଲେଣି। ଆଜିକାଲି ପିଲାମାନେ କେତେ ଆଡ଼ଭାନ୍ସ ହେଇଗଲେଣି। ଆମ ଟାଇମ୍ରେ ଆମେ କେବଳ ଏଇସବୁ ଜିନିଷ କେବଳ ଟିଭିରେ ହିଁ ଦେଖୁଥିଲୁ। ଏଇସବୁ ଜିନିଷ ପୁଅ ଦେଖିକି ବହୁତ ଖୁସି ହେଉଥିଲା, ଆଉ ତାକୁ ବାହାରକୁ ନେବାର ମୁଖ୍ୟ ଉଦ୍ଦେଶ୍ୟ ତ ସେଇଆ ଥିଲା। ଆଉ ତାପରେ ପୁଅ ତାର ନିଜର ଛୋଟ ମୋଟ ଆକ୍ଟିଭିଟିଜ୍ କରିସାରିଲା ପରେ ତାକୁ ଟିକେ ବୁଲେଇ, ହାତ ଗୋଡ଼କୁ ଭଲସେ କ୍ଲିନ୍ କରି ତାକୁ ଘରକୁ ନେଇ ଆସିଥିଲୁ।